ବସି ପଡ଼ ଏଠି ବସି ପଡ଼ ତୁ ସବୁ ବସ ବସି ପଡ଼ ବସି ପଡ଼ ଏଠି ବସି ପଡ଼ ତୁ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ସଭାପତି ତାର ଆଜି କ'ଣ ପାଇଁ ଡାକିଛୁ? ଆଜି ଆମେ ପ୍ରେସ୍ ମିଟ୍ ଡାକିଛୁ ବିଗତ 6 ତାରିଖ ଦିନ ଯେଉଁ ଆମର ବିଭାଗୀୟ ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ଆସିଥିଲେ, ତା ସହିତ ଆମର ବିଭାଗୀୟ ସଚିବ ଆସିଥିଲେ, ବିଭାଗୀୟ ଆମର କଟକ ଚୌଦ୍ୱାର ବିଧାୟକ ବି ଆସିଥିଲେ। ଯେଉଁ ପରିବାର ଘଟଣା କାହିଁ ଘଟିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରେ, ଏହା ଏକ ଅଶୋଭନୀୟ ଘଟଣା। ଆମେ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଏଥିରେ କୌଣସି ପ୍ରକାର ଆମର ଗ୍ରୁପ୍ ବି କର୍ମଚାରୀଙ୍କର ସମ୍ପୃକ୍ତି ନାହିଁ, ଏହା ତାଙ୍କର ସେ ନିଜସ୍ୱ ବେପାର ଯେଉଁମାନେ କରିଥିଲେ। କିଛି ଜିନିଷରେ ଆମେ ବିଭାଗୀୟ ସଚିବ ସହିତ ଆଉ ବିଭାଗୀୟ ମନ୍ତ୍ରୀ ସହିତ ଯେତେଥର ବି ଆଲୋଚନା କରିଛୁ ଆମର ସମସ୍ୟା ନେଇକି, ସେ ଆମ ପ୍ରତି ପଜିଟିଭ ଅଛନ୍ତି। ଯେହେତୁ ବର୍ତ୍ତମାନ ଆମେ 6 ମାସ ହେଲା ସଂଘର ଦାୟିତ୍ୱ ନେଇଛୁ, ସଂଘର ଡିମାଣ୍ଡ ବି ବହୁତ ଗୁଡ଼ିଏ ରଖିଛୁ, ସେମାନେ ବି ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଏହା ଉପରେ ପଦକ୍ଷେପ ନେବୁ, କାର୍ଯ୍ୟକ୍ରମ କରିବୁ। ବିଭାଗୀୟ ସଚିବ ଯେତେବେଳେ ଆମେ ଭେଟିଛୁ, ଯାଇକି ବାରମ୍ବାର ଭେଟିଲା ପରେ ସେ ବି ପଜିଟିଭ ଆନ୍ସର ଆମକୁ ଦେଇଛନ୍ତି, ଗୋଟେ ଦୁଇଟା ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ଏସବୁ ଜିନିଷ ଦୀର୍ଘ ଦିନର ଦାବି ବି ଆମର ସମାଧାନ କରିବା ପାଇଁ ଯାଉଛନ୍ତି। ତେଣୁକରି ଆମର ଏଇଥିରେ ସିଏ ଆସିଲେ ଆମର ଯେକୌଣସି କର୍ମଚାରୀ ମାନେ କରୁଛନ୍ତି ତାଙ୍କର ଆମର ଗୋଟେ ଅନୁରୋଧ ରହିବ ଯେ ପ୍ରତ୍ୟେକ ଫୋରମ ଅଛି, ସମସ୍ତେ ଫୋରମ ମାଧ୍ୟମରେ ଯାଇକି କରିବା କଥା। ଏମିତି ନୁହେଁ କି ଯେମିତି ଆସିଲେ ଧର ଆମ ଘରକୁ ଆସିଲେ କି କୌଣସି ଲୋକ ଆସିଲେ ଆମେ ଏଇଠି ଦାବି କରିଦେଲେ କି ଏଇଠି ସବୁ ବିକ୍ଷୋଭ ପ୍ରଦର୍ଶନ କଲେ ଯେ ସବୁ ଜିନିଷ ସମାଧାନ ହେଇଯିବ, ତାହା ବି ସମ୍ପୂର୍ଣ୍ଣ ଭାବରେ ସତ୍ୟତା ନାହିଁ। ନାଇଁ, ଆମର ଗ୍ରୁପ ଡି ର କର୍ମଚାରୀ ଅଛନ୍ତି, ଗ୍ରୁପ ଡି ର କର୍ମଚାରୀ ଏଥିରେ ସମ୍ପୃକ୍ତି କେହି ନାହାନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁମାନେ ଅଛନ୍ତି ପାରାମେଡିକାଲ ୱାର୍କର ଯେଉଁମାନଙ୍କୁ କୁହାଯାଏ ସେମାନେ ଏଥିରେ ଅଛନ୍ତି। ଆମ ପାରାମେଡିକାଲ ୱାର୍କର ସହିତ ଆମକୁ ସମ୍ପର୍କ ନାହିଁ, ତାଙ୍କ ନିଜସ୍ୱ ଉଠିଲେ କି ଆପଣମାନଙ୍କ ସମ୍ପୃକ୍ତି? ନାଇଁ, ଆମେ ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ବିଭିନ୍ନ ଏସବୁ ଜିନିଷ ମାଧ୍ୟମରେ ଜାଣିବା ପାରିଛୁ ଏଥିରେ କର୍ମଚାରୀମାନଙ୍କର ସମ୍ପୃକ୍ତି ରହୁଛି। ତେଣୁକରି ଆମେ ଆପଣଙ୍କ ମାଧ୍ୟମରେ ସମସ୍ତ ଭାବରେ କ୍ଲିୟର କରିଦେବା ପାଇଁ ଚାହୁଁଛେ, ଆମର କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ତା ଦେହରେ ସମ୍ପୃକ୍ତ ନାହାନ୍ତି, ନା ଏସ୍ସିବିର, ନା କ୍ୟାନ୍ସର ହସ୍ପିଟାଲ, ନା କୌଣସି ଇଏ।